ଏପଟେ ମୋ ଅବସ୍ଥା ଯାହା ହଉଛି ମୋର ତ କିଛି ହଉନି। କାଲି ମୋ ଡିଓରାସି ମୋତେ କହୁଛି ଏବେ ନା ସବୁଠାରୁ ବେଶୀ ଟାଇମ ଅଛି ସୋସିଆଲ ମିଡ଼ିଆରେ ଇନଷ୍ଟାଗ୍ରାମରେ। ମୁଁ କାଲି 1.5 ଘଣ୍ଟା ହେଲା ବସିକି ରିଲ୍ସ ଦେଖୁଛି ଫୋନରେ, ଆଉ 1.5 ଘଣ୍ଟା ପରେ ମୋ ଭାଇ ଡାକିଲା କବାଡ଼ ବାଡ଼ିକି, ଏବେ ଆସୁନୁ ଏତେ ସମୟ କ'ଣ କରୁଛୁ। ମୁଁ ତାପରେ ଜାଣିଲି ତୁମ 1.5 ଘଣ୍ଟା ହେଲା ବାଥରୁମରେ ବସିଛି, ଟାଇମ ଜଣା ପଡ଼ୁନି କେତେବେଳେ ସରିଯାଉଛି। ଆଜି ଆଜି ଖରାବେଳେ ବସି ରିଲ୍ସ ଦେଖୁଛି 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 1.5 ଘଣ୍ଟା ପରେ ମୋ ଜେଜେ କହିଲେ ଲୁଣୁ ମୋ ଛାତି କାଟିଲାଣି କ'ଣ 1.5 ଘଣ୍ଟା ଛାତିରେ ବସିଛି, ମାନେ ଜଣା ହିଁ ପଡ଼ୁନି କେତେବେଳେ ଟାଇମ ଚାଲିଯାଉଛି। ଓ ଏବେ ଯୋଉ ସୋସିଆଲ ମିଡ଼ିଆରେ ଯାହା ଚାଲିଛି ଭାଇ, ଦେଖ ସୋସିଆଲ ମିଡ଼ିଆ ହଉଛି ଗୋଟେ ଏମିତି ପ୍ଲାଟଫର୍ମ ଯୋଉଥିରେ ତମେ ନିଜ ନିଜର ଟ୍ୟାଲେଣ୍ଟ ଦେଖେଇ ପାରିବ, ଡ୍ୟାନ୍ସର ହଉ, ସଙ୍ଗର ହଉ, କମେଡ଼ିର ହଉ, ଏକ୍ସନରେ ହଉ, ଡ୍ରାମାରେ ହଉ, ଏଟସେଟ୍ରା। ଏଥିପାଇଁ ସେ ପୁରା ଅଲଗା କରିଦେଉଛନ୍ତି, କେବଳ ଗୋଟେ କଣ୍ଟେଣ୍ଟ ଚାଲିଛି, ସୋଧା ସୋଧି ହୁଡ଼ା କୁଦା। ଭାଇ ପୁଅ ମାନେ ଠିକ ଅଛି, ଝିଅ ମାନେ ବି ଛାଡ଼ୁନାହାନ୍ତି। अरे कहना क्या चाहते हो? ये बात भी जानते हो कि बहुत वायरल थी। ओ आ हसई मार्केट रे किछ दारियाणी बोल चोंदी भल पे बना रे टोकांग दो चोंदी फसई बाऊ जो तुम दूसरे दी कहि दी छोड़ी पो तते मन्ना करथिला मा आज्ञा कर। ये तांकर कोन कल्चर कोन बैकग्राउंड कोन तांकर माने फैमिली बैकग्राउंड कोन तांकर प्रोफेशन के जानिनि, बट जहां कहउछंती दैट इज ନଟ୍ ଏକ୍ସେପ୍ଟେବୁଲ। ବହୁତ ବ୍ୟାଡ୍ ଇମ୍ପାକ୍ଟ କ୍ରିଏଟ୍ ହେଉଛି ସୋସାଇଟି ପାଇଁ। ଆଉ ଗୋଟେ ଭଉଣୀ ଦେଖନ୍ତୁ, ସେ ଭାଉଜ ହେଇନାହାନ୍ତି କିନ୍ତୁ ତାଙ୍କର ଭାଉଜ ପାଇଁ ବହୁତ ଇଚ୍ଛା ବୋଧେ। ଦେଖ କାଲି ମୋ ଦିଅର ଆସି ମୋତେ କହୁଛି ଭାଉଜ ଲୋ ଭାଉଜ ଆମେ ତମ ଦିଅର ପକେଇବୁ ଗିଅର, ଛୁଆ ହବ ଆମର ନା ହବ ଭାଇର, ତାପରେ କି ଲାଜ ଏହେ ରହ ନହିଁ ଜରା ତଡପି ଏସି ହେ। ଗୋଟେ ଝିଅ ବାହା ବି ହେଇନି ବୋଧେ, ଆଇ ଥିଙ୍କ ସେ କେମିତି କଣ୍ଟେଣ୍ଟ ବନୁଛି ଦେଖ, ମାନେ ସେ ଯଦି ଭାଉଜ ହବ ଏକ୍ଜାକ୍ଟଲି ଏଇଆ ହିଁ କରିବ, ତାର ଫର୍ଷ୍ଟ କଥା ସେଇଆ ବୋଧେ। କ'ଣ ଏ ଲୋକ କାହା ସେ ଆତେ, ମାନେ ଭାଉଜ ଏବଂ ଦିଅରର ସମ୍ପର୍କ ହଉଛି ବହୁତ ଉଚ୍ଚରେ ଆମ ଭାରତ ବର୍ଷରେ, ଆମର ସଂସ୍କୃତି ଆମର ପରମ୍ପରା ଆମର ନୀତି ଅନୁଯାୟୀ। କାହିଁକି ବିକଜ ମୁଁ ଗୋଟେ ଷ୍ଟୋରି କହୁଛି, ଯେତେବେଳେ ହନୁମାନ ଯାଇଥିଲେ ସୀତା ମାତାଙ୍କୁ ଖୋଜିବା ପାଇଁ ଲଙ୍କାକୁ, ତ ସେତେବେଳେ ରାମଚନ୍ଦ୍ର ଭଗବାନ ଗୋଟେ ମୁଦି ଦେଇଥିଲେ କି ତୁମେ ଏଇଟା ଦେଖେଇବ ସେ ଜାଣିପାରିବେ ଏଇଟା ରୋଗ କରେ ରାମଚନ୍ଦ୍ରଙ୍କର ବୋଲି। ତ ସେତେବେଳେ ସେ ଗଲେ ସୀତାମାତାଙ୍କ ଭିତରେ ସେ ଦେଖା କଲେ ଅଶୋକ ବନରେ, ସେତେବେଳେ ତାଙ୍କୁ ସେ ଡିଙ୍ଗଟା ଦେଲେ, ତ ସେ ଚିହ୍ନି ଗଲେ କି ହଁ ଏଇଟା ରଘୁବୀର ରାମଚନ୍ଦ୍ରଙ୍କର। ସେତେବେଳେ ହନୁମାନ କହିଲେ କି ମା ତମେ କିଛି ଏମିତି କିଛି ଦିଅ ଯେଉଁଥିରେ କି ମୁଁ ପ୍ରଭୁ ରାମଚନ୍ଦ୍ରଙ୍କୁ ଦେଖିବି ଏବଂ ପ୍ରମାଣିତ କରିବି କି ମୁଁ ସୀତାମାତାଙ୍କୁ ଦେଖିକି ଆସିବି। ତ ସେତେବେଳେ ସୀତା କହିଲେ ମୋର ମଥା ମୁଣ୍ଡା ନେଇଯିବ, ଆଉ ହନୁମାନ ନେଇକି ଆସିଲେ। ଆଉ ଯେତେବେଳେ ହନୁମାନ ଆସି ପହଞ୍ଚିଲେ ସେତେବେଳେ ରାମଚନ୍ଦ୍ର ଭଗବାନ ନଥିଲେ, ତ ଲକ୍ଷ୍ମଣ ଥିଲେ। ତ ଲକ୍ଷ୍ମଣକୁ ହନୁମାନ କହିଲେ କି ଦେଖିଲ ଭାଇ ଏଇଟା ତୁମ ଭାଉଜଙ୍କର କି ମୋ ଗୋଟେ ମଥାମଣି ନେଇକି ଆସ। ସେତେବେଳେ ଲକ୍ଷ୍ମଣ କହିଲେ କି ମୁଁ କହିପାରିବିନି ଭାଉଜଙ୍କର ବୋଲି। ହନୁମାନ ପଚାରିଲେ କାହିଁକି, କହିଲେ ମୁଁ ଦୀର୍ଘ ବହୁତ ବର୍ଷ ହବ ମୁଁ ସୀତା ମାଙ୍କ ମୁହଁକୁ କେବେ ଚାହିଁନି। ଏଇଟା ହେଉଛି ଗୋଟେ ପବିତ୍ର ସମ୍ପର୍କ, ଗୋଟେ ଦିଅର ଗୋଟେ ଭାଉଜର, ଯେଉଁଟା ଆମର ସଂସ୍କୃତି ଆମ ପର୍ବରେ ଆମକୁ ଶିଖାଏ, ଆମକୁ ଅବଗତି କରାଏ, ଆମକୁ ଇତିହାସରେ ଜଣେଇ ଦିଆଯାଇଛି ବା ଦର୍ଶାଇ ଦିଆଯାଇଛି। କିନ୍ତୁ ଆଜିକାଲି ତ ଦିଅର ଏବଂ ଭାଉଜଙ୍କର ସମ୍ପର୍କକୁ ପୁରା ୱେଷ୍ଟ ବେଙ୍ଗଲ କଲଚର୍କୁ ନେଇଯାଇଛନ୍ତି, ଦେବର୍ଣ୍ଣ ବୁଝାୟା ବା ବିକାଶ। ଆଉ ଏବେ ଏମିତି ସିଚୁଏସନ୍ ହେଇଗଲାଣି ଯଦି ତୁମେ କାହା ସହିତ ଅନଫର୍ଚୁନେଟଲି କି ଫର୍ଚୁନେଟଲି କାହା ସହିତ ଗୋଟେ ଫ୍ରେଣ୍ଡସିପ୍ ହେଇଥିବ, ଏଇ ମୁଁ ବର୍ତ୍ତମାନ ଭୁବନେଶ୍ୱରରେ ରହୁଛି ଏଇଠି, ତାକୁ ମୁଁ ଭାଇ ଭାଇ ଡାକୁଥିବି, ଯଦି କେବେ କୋଇନ୍ସିଡେଣ୍ଟଲି ତାଙ୍କ ୱାଇଫ୍ ସହିତ ମୋତେ ଦେଖା ହୁଏ ଆରେ ଏଇଟା ଭାଉଜ କହିଲେ ମୁଁ ନମସ୍କାର କରିଦିଏ, କିନ୍ତୁ ମୋର ମାଇଣ୍ଡଟା ସିଧା ପଳାଏ ଏଇ ଯେଉଁ ସୋସିଆଲ ଯେଉଁ ଭିଡ଼ିଓ ଗୁଡ଼ା ଯେଉଁଟା ଭାଇରାଲ ହେଉଛି, ଯେଉଁଟା ଗୀତ ବାହାରିଛି ମିଠା ମିଠା ଭାଉଜ ପ୍ରେମ ମିଠା ଏଟସେଟ୍ରା, ଏମିତି କିଛି କଣ୍ଟେଣ୍ଟ ବନାଅ ଯେଉଁମାନେ କ୍ରିଏଟର ଗୁଡ଼ାକୁ ଯେଉଁଥିରେ କି ଲୋକମାନଙ୍କୁ ଆଟଲିଷ୍ଟ ସୋସାଇଟି ପାଇଁ ଗୋଟେ ବ୍ୟାଡ୍ ଇମ୍ପାକ୍ଟ କ୍ରିଏଟ୍ ନ ହଉ। କମେଡ଼ି କହୁଛ ଠିକ୍ ଅଛି, ଗୀତ ଗାଉଛ ଠିକ୍ ଅଛି, ଡ୍ୟାନ୍ସ କହୁଛ ଠିକ୍ ଅଛି,
ଡ୍ରାମା କହୁଛ ଠିକ ଅଛି, ହ୍ୱାଟ ଏଭର ଯାହା ବି କହୁଛ ଇଟ୍ସ ଓକେ, ବଟ୍ ଏମିତି କିଛି କରୁ ଯୋଉଟା କି ଆମ ସୋସାଇଟି ପାଇଁ ସୋସିଆଲ ମିଡ଼ିଆ ଇନ୍ ଦ ସେନ୍ସ କ'ଣ, ସୋସିଆଲ ମିଡ଼ିଆରେ ବହୁତ ଲୋକ ଅଛନ୍ତି, ଖାଲି କ'ଣ ଖରାପ ଭିଡ଼ିଓ ଦେଖୁଥିବା ଲୋକମାନେ ଅଛନ୍ତି, ଭଲ ଭିଡ଼ିଓ ଦେଖୁଥିବା ଲୋକମାନେ ବି ଅଛନ୍ତି। ସେଇ ମାନଙ୍କ ପାଇଁ ଆଟଲିଷ୍ଟ ଭଲ କଣ୍ଟେଣ୍ଟ ତ କ୍ରିଏଟ୍ କର, ତ ପିଲା ଛୁଆକୁ କାଲି ଦେଖିଲେ କ'ଣ ଦେଖେଇବ ବି। ହଉ କି ଭିଡ଼ିଓ ଭଲ ଲାଗିଥିବ, ଯଦି ଭିଡ଼ିଓ ଭଲ ଲାଗୁଛି ଡୁ ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ, ଯଦି ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ଦେଖୁଛନ୍ତି ଦେନ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖ ଗୋଟେ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ୱିଶ୍ ୟୁ ଅଲ୍ ଦ ବେଷ୍ଟ, ଥ୍ୟାଙ୍କ ୟୁ ସୋ ମଚ୍ ଫର୍ ୱାଚିଂ। मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।